ଭାବ ଭାଷା ଓ ସ୍ୱାଭିମାନ ଓଡ଼ିଶା ମାଟି ଓ ଜଗନ୍ନାଥ ସଂସ୍କୃତି ପରେ ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଆନ୍ଧ୍ରର ଷଡ଼ଯନ୍ତ୍ର ଆନ୍ଧ୍ରରେ ଅବହେଳିତ ଓଡ଼ିଶାବାସୀ ଓଡ଼ିଆ ଭାଷା ଉପରେ ଆନ୍ଧ୍ରର ଆକ୍ରମଣ ଓଡ଼ିଆ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆନ୍ଧ୍ର ସୀମାରେ ଥିବା ଓଡ଼ିଆ ପିଲା ଆନ୍ଧ୍ରପ୍ରଦେଶ ବିଜୟନଗରମ୍ ଜିଲ୍ଲା ପାର୍ବତୀପୁରମ୍ ଏବଂ ଜଗନ୍ନାଥପୁରରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର ଆଉ ପଦାରେ ପଡ଼ିଛି ଆନ୍ଧ୍ରର ଅସଲ ଆଭିମୁଖ୍ୟ ନିଜ ଅଞ୍ଚଳରେ ଥିବା ସ୍କୁଲ ଏବଂ ଓଡ଼ିଆ ବିଦ୍ୟାଳୟକୁ ବନ୍ଦ କରିବା ସହିତ କଲେଜରେ ପଢ଼ାଯାଉଥିବା ଓଡ଼ିଆ ପାଠ୍ୟକ୍ରମକୁ ମଧ୍ୟ ବନ୍ଦ କରିଛି ଆନ୍ଧ୍ର ପ୍ରଶାସନ ଜଗନ୍ନାଥପୁର ଓଡ଼ିଆ ପ୍ରାଥମିକ ବିଦ୍ୟାଳୟକୁ ଅଙ୍ଗନୱାଡ଼ି କେନ୍ଦ୍ରରେ ପରିଣତ କରିଛି ଆନ୍ଧ୍ର ସରକାର ରାୟଗଡ଼ା ଜିଲ୍ଲା ସୀମାନ୍ତଠାରୁ ମାତ୍ର 50 କିଲୋମିଟର ଦୂର ଆନ୍ଧ୍ର ଅନ୍ତର୍ଗତ ପାର୍ବତୀପୁରମ୍ ମ୍ୟୁନିସିପାଲିଟି ଥିବା ଓଡ଼ିଆ ବିଦ୍ୟାଳୟକୁ ବନ୍ଦ କରି ଦିଆଯାଇଛି ଏହା ସହ ସରକାରୀ କଲେଜ ପାଠ୍ୟକ୍ରମରୁ ଓଡ଼ିଆ ବିଷୟକୁ ଉଚ୍ଛେଦ କରି ଅସହିଷ୍ଣୁତାର ପରିଚୟ ଦେଇଛି ଆନ୍ଧ୍ର ଆମେ 5 ଜଣ ଟିଚର ଥିଲୁ ମୋ ଟାଇମରେ 5 ଜଣ ଥିଲୁ ଏବେ ପୁରା ସ୍କୁଲ ତ ବନ୍ଦ କରିଦେଲା ଆଉ ପିଲା ଆଉ କିଏ ଜଏନ୍ କରୁନାହାନ୍ତି ଆଉ ଜଣେ ଶିକ୍ଷକ ଥିଲା ସେ ଆଉ କିଛି ଇଣ୍ଟରେଷ୍ଟ ନେଲାନି ଇଏ କରିଦେଲା ଗଲା ଆଉ କ'ଣ ରହିଗଲା ଆଉ ଓଡ଼ିଆ ପିଲାରେ ତ ସେ ଓଡ଼ିଆ ପଢ଼ି ଓଡ଼ିଆ ତ ଛାଡ଼ିଦେଲେ ତାଙ୍କେ ଆମର ପୁଅ ତ ମୋର ବଡ଼ ପୁଅ ଓଡ଼ିଆ ସେ ପିଲା ଆସାନ ପଡ଼ା ଓଡ଼ିଆ ଶିଖିଲା ନାହାନ୍ତି ମାଷ୍ଟର ତ ନାହାନ୍ତି ଏଇଟା ହେଲା ପ୍ରାୟ 7-8 ବର୍ଷ ହେଲା କିଏ ଯାଉନାହାନ୍ତି ଓଡ଼ିଆ ବୋଲେ ଓଡ଼ିଆ ଟ୍ୟୁସନ୍ ନାହିଁ ଏ ଗାଁରେ ଆଉ ତେଲୁଗୁ ଟ୍ୟୁସନ୍ ଯାକ ଅଛି ଓଡ଼ିଆ ଟ୍ୟୁସନ୍ ଥିଲେ ପଢ଼ିଥାନ୍ତେ ଓଡ଼ିଆ ପିଲାମାନେ ପାଠ ପଢ଼ିବା ପାଇଁ ବିଜୟନଗରମ୍ ଜିଲ୍ଲାର ପାର୍ବତୀପୁରମ୍ରେ ପ୍ରାଥମିକ ବିଦ୍ୟାଳୟ ଏବଂ ବେଲଗାଁଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିଲା ଯାହାର ସମସ୍ତ ଦାୟିତ୍ୱ ଆନ୍ଧ୍ର ପ୍ରଶାସନ ହାତରେ ନ୍ୟସ୍ତ ହୋଇଛି ସୀମାନ୍ତ ରାୟଗଡ଼ା ତଥା ଆନ୍ଧ୍ରର ଓଡ଼ିଆ ଭାଷାଭାଷୀ ଛାତ୍ରଛାତ୍ରୀ ଉକ୍ତ ଦୁଇ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ହେଲେ ପାର୍ବତୀପୁରମ୍ରେ ଥିବା ଓଡ଼ିଆ ବିଦ୍ୟାଳୟ ବନ୍ଦ ହେବା ଫଳରେ ପ୍ରାୟ 100 ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଆ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ସେପଟେ ଆନ୍ଧ୍ର ପ୍ରଶାସନ ଓଡ଼ିଆ ପିଲାଙ୍କୁ ତେଲୁଗୁ ପାଠ ପଢ଼ିବା ପାଇଁ ବାଧ୍ୟ କରୁଥିବା କଥା ସାମ୍ନାକୁ ଆସିଛି କିଛି ଛାତ୍ରଛାତ୍ରୀ ସମ୍ପର୍କୀୟମାନଙ୍କ ସହାୟତାରେ ରାୟଗଡ଼ା କିମ୍ବା ଗଜପତି ଜିଲ୍ଲା ଯାଇ ପାଠ ପଢ଼ୁଛନ୍ତି ଆଉ କିଛି ଅଭିଭାବକ ନିଜ ପିଲାଙ୍କୁ ବାଧ୍ୟବାଧକତାରେ କୌଣସି ଉପାୟ ନ ପାଇ ଇଂଲିଶ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଥିଲା ସେ ଜଗନ୍ନାଥପୁରରେ ସ୍କୁଲଟା ଅଛି ଓଡ଼ିଆ ଟିଚର କା ନାହିଁ ପଢ଼ିବାର କାହିଁ ଗାଁର କା କିଏ ନାହିଁ ସମସ୍ତେ ଭାଇଯାଉ ପଢ଼ାଉଛନ୍ତି ଇଂଲିଶ ମିଡ଼ିୟମ ପାଠ ଦୌଡ଼ ଓଡ଼ିଆ ଲୋକର ଜେଜେମାନେ କାମ ଓଡ଼ିଆ ଲୋକ ସବୁ ଓଡ଼ିଆ ସଂସ୍କୃତି ପାର୍ବତୀପୁର ଅନ୍ତତଃ ସବୁ ଓଡ଼ିଆ ଲୋକର ବଡ ପଣଙ୍କା ଥାଏ ଚାଲୁଥାଏ ଆସ୍ତେ ଆସ୍ତେ କଣ ହେଲା ବୋଲେ ଲୋପ ହେଇଗଲା ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦ ଦିନକୁ ଦିନ ଜଟିଳ ହେବାକୁ ଲାଗିଛି ଓଡ଼ିଶା ସୀମାନ୍ତରେ ଧର୍ମାନ୍ତୀକରଣ କରି କ୍ରସ୍ ମିଶନ ଚଳାଇଛି ଆନ୍ଧ୍ର ସରକାର ଆଉ ଏସବୁ ଭିତରେ ଆନ୍ଧ୍ରରେ ଥିବା ଓଡ଼ିଆଙ୍କୁ ନିଜ ଭାଷା ଶିକ୍ଷା କରିବାରୁ ବଞ୍ଚିତ କରୁଛି ଆନ୍ଧ୍ର ପ୍ରଶାସନ ଆନ୍ଧ୍ର ଓଡ଼ିଶା ସୀମା ପାର୍ବତୀପୁରରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହିତ ମନୋଜ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।